ଦେଖନ୍ତୁ, ଫିଲ୍ମ ଫେଷ୍ଟିଭାଲଟି ହେଉଛି ଭଲ ପ୍ରଶଂସାର ବିଷୟ, କିଛି ଅସୁବିଧା ନାହିଁ, ଛାତ୍ରମାନଙ୍କ ପାଇଁ ଏଇଟା ହେବା ଦରକାର। କିନ୍ତୁ ଏଇ ଫିଲ୍ମ ଫେଷ୍ଟିଭାଲରେ ଯଦି ଗୋଟେ କିଛି କଥା କଥିତ ପ୍ରପଗଣ୍ଡାକୁ ଥୋପେଇ ଦେବାକୁ ଚେଷ୍ଟା କରାଯିବ, ଯେଉଁ ଫିଲ୍ମ ଏଭଳି ଫିଲ୍ମ ସିଲେକ୍ଟ କରାଗଲା ଯେଉଁଠି ରାମଙ୍କୁ ମିଲିଟାଣ୍ଟ କୁହାଯାଉଛି, ଏଭଳି ଫିଲ୍ମ ଯେଉଁଠି ଭାରତୀୟ ସଂସ୍କୃତିକୁ ବିରୋଧ କରାଯାଉଛି, ସେଭଳିଆ ଫିଲ୍ମକୁ ଆମେ ନିହାତି ବିରୋଧ କରିବୁ, ତାକୁ ଆମେ ଚଲେଇ ଦେଲୁ ନାହିଁ। ଦେଖନ୍ତୁ, ଗୋଟେ ଥିଲା ମୁଭି ଥିଲା ହଦ୍ ଅନହଦ୍, ସେଟା ୟୁଟ୍ୟୁବରେ ଆଭେଲେବଲ୍ ଅଛି, ଆପଣ ଦେଖିପାରିବେ। ତାର ପ୍ରଥମ ଏପିସୋଡ୍ ହେଉଛି ଅଯୋଧ୍ୟା କାଣ୍ଡ, ଯେଉଁଟାକି ଅଯୋଧ୍ୟା ହିନ୍ଦୁ ମୁସଲିମ ବିବାଦକୁ ନେଇ ତାକୁ ଏକ ନେଗେଟିଭ୍ ଆଙ୍ଗେଲ୍ ଦେଖିକି ତାକୁ ପିଲାମାନଙ୍କ ଇଣ୍ଟେନସନ୍କୁ ହଟ୍ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ଆମେ ବିରୋଧ କରିଥିଲୁ। ତା ଛଡ଼ା ଅଲଗା ଅନ୍ୟ କୌଣସି ମୁଭି ବି କର୍ତ୍ତୃପକ୍ଷ ତାକୁ ଚିନ୍ତା କଲା ଏବଂ ପରେ ଦୁଇଟି ମୁଭି ସେମାନେ ବାତିଲ କରିଦେଲେ। ଦେଖନ୍ତୁ, ଏହା ଏବେ ସାଧାରଣ ଛାତ୍ର ଲେଭେଲର କଥା ନୁହେଁ, ଉପର ଲେଭେଲରୁ ସେଟିଂ ହେଉଛି, ଯାହା ଜଣାପଡ଼ୁଛି ଆଜ୍ ଏ ଛାତ୍ର ଆମେ ଯାହା ଫିଲ୍ କରୁଛୁ, ଏଇଟା ଉପର ଲେଭେଲରୁ ସେଟିଂ ହେଉଛି। ଧୀରେ ଧୀରେ ବ୍ରେନ୍ ୱାଶ୍ କରିବାକୁ ଛୁଆଙ୍କୁ, ଛାତ୍ରଙ୍କର ନିହାତି ଗୋଟେ କୁଟିଳ ରାଜନୀତି ଚାଲିଛି କ୍ୟାମ୍ପସ୍ ଭିତରେ। ଛାତ୍ରମାନେ ହେଉଛନ୍ତି କଞ୍ଚା ମାଠିଆ, ଯେଉଁଭଳି ସେପରେ ତାଙ୍କୁ ହାତ ଦିଆହେବ ସେଇଭଳି ମାଠିଆ ହେବେ, ସୁରେଇ ହେବେ କିମ୍ବା ହାଣ୍ଡି ହେବେ। ତାଙ୍କୁ ଏହି ସମୟରେ ସେମାନେ ବ୍ରେନ୍ ୱାଶ୍ କରିବା ପାଇଁ ଧୀରେ ଧୀରେ ସ୍ଲୋ ପଏଜନ୍ ମାଧ୍ୟମରେ, ଏଇ ଫିଲ୍ମ ମାଧ୍ୟମରେ, ଏଇ ମାଧ୍ୟମରେ ତାଙ୍କୁ ବ୍ରେନ୍ ୱାଶ୍ କରାଯାଉଛି। ଦେଖନ୍ତୁ, ଯେହେତୁ ଛାତ୍ର ସଂସଦ ନିର୍ବାଚନ ବର୍ତ୍ତମାନ ବନ୍ଦ ଅଛି କ୍ୟାମ୍ପସ୍ରେ, କୌଣସି କାଉନସିଲ୍ ରହିବା ପୂର୍ବରୁ ସବୁ ଧରଣର ଛାତ୍ର, ସେ ସବୁ ଚିନ୍ତାଧାରାର ସବୁ ବିଚାରଧାରାର ପିଲାମାନଙ୍କୁ ନେଇ ଏକାଠି ବସି ଚିନ୍ତା କରି ଆଲୋଚନା କରି ସମସ୍ତଙ୍କ ପାଇଁ ଯେଉଁ ସୁହାଇବ ସେଇଭଳି ଜିନିଷ ହେବା ଦରକାର। ଏକ ପାଖିଆ ହେଲେ ନିହାତି ଭାବେ ବିରୋଧର ଭାଷା ଉଠିବ, ବର୍ଣ୍ଣି ଉଠିବ ଏବଂ ବିରୋଧ ହେବ। ଦେଖନ୍ତୁ, ଯେଉଁ ସବୁ ଫିଲ୍ମ ଅଛି ଏ ଫିଲ୍ମ ସୋସାଇଟିର, ଯେଉଁ ଫିଲ୍ମ ଫେଷ୍ଟିଭାଲରେ ଆମେ କାହାକୁ ବିରୋଧ କରୁନୁ, କିନ୍ତୁ ଯେଉଁ ଫିଲ୍ମ ଅଛି ସେସବୁ ପିଲାମାନଙ୍କ ଫିଲ୍ମ ସୋସାଇଟିର ପିଲାମାନଙ୍କ ସହିତ ଫାଷ୍ଟ କଥା ହେଲା ସେମାନେ ଡିସ୍କସନ୍ କରିନାହାନ୍ତି। ଯଦି ଡିସ୍କସନ୍ କରିନାହାନ୍ତି ତାକୁ ସିଲେକ୍ଟ କଲା କିଏ? ଭାରତବର୍ଷରେ ବହୁତ ଗୁଡ଼ାଏ ଫିଲ୍ମ ଅଛି ଯେଉଁଟା ଆମେ ଦେଖେଇ ପାରିବା, ବାଜିରାଉତଙ୍କର ଫିଲ୍ମ ଅଛି, ସେଠି ପାଇକ ବିଦ୍ରୋହ ଅଛି, ସେଠି ରକେଟ୍ରି ଅଛି, ସେଠି ସୁଭାଷ ଚନ୍ଦ୍ର ବୋଷଙ୍କର ବି ଡକ୍ୟୁମେଣ୍ଟାରୀ ହେଇଛି, ସେସବୁ ଫିଲ୍ମ ଅଛି। ଏଇସବୁ ଫିଲ୍ମ ନ ଦେଖିକି ଏଇସବୁ ଫିଲ୍ମ ଡିସାଇଡ୍ କଲା କିଏ? ନାଇଁ, ଦେଖନ୍ତୁ, ଯଦି ଆମର ଛାତ୍ରଛାତ୍ରୀମାନେ ଯେଉଁ ଏଇ ଷ୍ଟେଜ୍ରେ ଅଛନ୍ତି ତାଙ୍କୁ ଯାହା ଶିଖା ହୁଏ ସେହି ଅନୁସାରେ ଭବିଷ୍ୟତରେ ସେଇଆ ହୁଅନ୍ତି। ତ ତାଙ୍କୁ ଯଦି ଏଇଭଳିଆ ଜିନିଷ, ଏଇ ଯେଉଁ ଫିଲ୍ମ ସବୁ ବିବାଦୀୟ ଫିଲ୍ମ ଗୁଡ଼ା ଅଛି ସେଇଟା ସବୁ ହେଲା ସ୍ଲୋ ପଏଜନ୍, ଆଉ ସେଇ ଯେଉଁ ସ୍ଲୋ ପଏଜନ୍ ଗୁଡ଼ା ଧୀରେ ଧୀରେ ଦେଇକି ମାନେ ବିଦ୍ୟାର୍ଥୀମାନଙ୍କର ମାଇଣ୍ଡ ସେଟ୍ଅପ୍ ଚେଞ୍ଜ କରିକି ତାଙ୍କୁ ସେଇଭଳିଆ ଗଢ଼ିବାକୁ ଚେଷ୍ଟା କରାହେଉଛି। ତା ବାଦ ଆହୁରି ବହୁତ କିଛି ଜିନିଷ ଅଛି ଯେଉଁଟା ଆମେ ଛାତ୍ରଛାତ୍ରୀ ଭାବରେ ଅନୁଭବ କରୁଛୁ, ମାନେ ଉପରୁ ଏଇସବୁ ଜିନିଷ ପାଇଁ ଅର୍ଡ଼ର ଆସୁଛି, ମାନେ ଭାରତ ବିରୋଧୀ ଜିନିଷ ଆଉ ଧର୍ମ ବିରୋଧୀ ଜିନିଷ ଏଇସବୁ ଶିଖିବା ପାଇଁ ଉପରୁ ତାଙ୍କୁ ଅର୍ଡ଼ର ଆସୁଛି। ଜୟ ଜଗନ୍ନାଥ, ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।